ସର୍ପାଘାତ ଜନିତ ମୃତ୍ୟୁସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ବିଶ୍ୱଧର ସାପ କାମୁଡ଼ାରେ ସାରା ବିଶ୍ୱରେ ପ୍ରତି ଚାରି ମିନିଟ୍ରେ ଯାଉଛି ଜଣଙ୍କର ଜୀବନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ସାପ କାମୁଡ଼ାରେ ଏକାଅଶୀ ହଜାରରୁ ଏକ ଲକ୍ଷ ଅଠତିରିଶ ହଜାର ଲୋକଙ୍କର ଜୀବନ ଯାଉଛି ଆମ ରାଜ୍ୟରେ ମଧ୍ୟ ଏହା ଉଦ୍ବେଗର କାରଣ ହୋଇଛି ଗତ ମାସ ଉଣେଇଶ ତାରିଖ ଦିନ ନୂଆପଡ଼ା ଜିଲ୍ଲା ବଡ଼େନ୍ ବ୍ଲକ୍ ଅନକାପୁର ଗାଁର ଯୁଗେଶ୍ୱର ମାଝୀଙ୍କ ପତ୍ନୀ ଅନିତା ମାଝୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା ମୃତ ମହିଳାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯୁବନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଲମ୍ବଧର ନିଆଳ ମୃତ ମହିଳାଙ୍କ ଘରକୁ ଯାଇ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାରୁ ମିଳୁଥିବା ସହାୟତା ରାଶି ଯଥାଶୀଘ୍ର କିପରି ପାଇବେ ସେନେଇ ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପରିବାରକୁ ଆମେ ଆସିଲୁ ତାଙ୍କ ସ୍ୱାମୀ ଅଛନ୍ତି ତାଙ୍କର ତିନି ଗୋଟିଏ ଛୁଆ ଓ ନାବାଳକ ଅଟନ୍ତି ତାଙ୍କୁ ପରିବାର କେମିତି ଧୈର୍ଯ୍ୟ ସହିତ ଭାଙ୍ଗି ନ ପଡ଼ି ପରିବାର ରହିବେ ଆମେ ମଧ୍ୟ ମର୍ମାହତ ହଉ ଆମେ ଦୁଃଖ ପ୍ରକାଶ କରୁଛୁଁ ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତି ଚନ୍ଦ୍ର ନାଗଙ୍କ ରିପୋର୍ଟ ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍